ତ ହ୍ୟାଲୋ ଗାଇସ୍ ୱେଲକମ୍ ଟୁ ମାଇ ଆନଦର ବ୍ଲଗ। ତ ଦେଖିପାରୁଥିବେ ମୁଁ ଏଠି ହାଇ କରିକି ଆସି ବିଲରେ ପହଞ୍ଚିଛି। ବିଲରେ ଏଠି ଦେଖିଲି ଆମର ଏଠି କାମ ଚାଲିଛି। ତ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ବିଲକୁ ଆସିଛି, କ'ଣ କହିବି ମୋତେ। ତ ଏଠି ଟିକେ କୋଦାଳ ପକେଇ ଟିକେ ଶ୍ରମିକ ସାଜିଲି। ତାପରେ ସେଠୁ ଆସିଲା ପରେ ଏଠି ବଡ଼ା ଖାଇକି ମୁଁ ବାହାରିଲି ବାପାଙ୍କ ସହିତ ଚିକେନ୍ ଆଣିବାକୁ। ଫାଇନାଲି ଚିକେନ୍ ମୁଁ ଆଣି ସାରିଲା ପରେ ବାଟରେ ଦୁଇଟା ସୋୟା ଷ୍ଟିକ୍ ଧରିକି ଆସିଲି। ଏଠି ଟିକେ ଆମର ଛୋଟ ନଈ ପାରି ସାରିଲା ପରେ ଫାଇନାଲି ଯାଇ ଆଉ କିଛି ସମୟ ମଧ୍ୟରେ ଘରେ ପହଞ୍ଚିଲୁ। ତ ଘରେ ପହଞ୍ଚିଲା ପରେ ଏଠି ଆମେ ଦେଖିଲୁ 3 ଜଣ ଛୋଟ ଛୋଟ ପିଲା ଏଠି ଗଛରୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡାକୁ ତାକୁ ବିଛଉଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ସବୁ ତୋଳିକି ଏଠି ରଖିଛନ୍ତି ରାଉଣ୍ଡ କରିକି। ତ ସେଥିରୁ ମୁଁ 3ଟା ଧରିଲି। ଏଠି ଏଇ ଫୁଲର ନାଁ ଜାଣିଥିଲେ ମତେ କମେଣ୍ଟରେ କହିବ। ମୁଁ ଏ ପିଲା ସହିତ ଟିକେ ଖେଳିଲି। ତାପରେ ଏଠି ଚିକେନ ଧୋଇ ସାରିଲା ପରେ ଏଠି ପକୋଡା ପାଇଁ ମୁଁ କିଛି ରଖିଦେଲି। ମୋ ଜେଜେ ଚିକେନ ନ ଖାଇବ ବୋଲି ସେଥିପାଇଁ ଅଣ୍ଡାରେ ଭାଜିକି ମୋର ପକୋଡା ଛାଙ୍କିବାରେ ଲାଗିଲି। ତାପରେ ପକୋଡା ରେଡି ହେଇଗଲା। ତାପରେ ଏଠି ଆମର ଚିକେନ ପାଇଁ ମସଲା ହେଲା। ଫାଇନାଲି କିଛି ସମୟ ମଧ୍ୟରେ ଆମର ଚିକେନ ହେଇଯିବ। ତ ଚିକେନ ହେଇଗଲା ଅଲରେଡି ଆମର। ତ ସେଥିରୁ 2 ପିସ୍ ଲେଗ ପିସ୍ 2ଟା ଆଉ ଚିକେନ 2 ପିସ୍ ନେଇ ଆସିଲା ପରେ ଖାଇଲି। ତ ମତେ କମେଣ୍ଟରେ କହିବେ ଚିକେନ ଲେଗ ପିସ୍ କୋଉ ମାନଙ୍କୁ ବହୁତ ପସନ୍ଦ। ତାପରେ ଚିକେନ ତରକାରୀ ସରିଲା ପରେ ମୁଁ ଲଞ୍ଚ କଲା ବେଳେ ବାହାରିଲି ଆଜି ବ୍ୟାଙ୍କ ଦେଖିଲି ଆଇ କାର୍ଡ ପକେଇ ଗଲି, କାଳେ ଯଦି ଅଧିକ ପଇସା ଦେଇଦେବେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିଦେବେ।